ଗୋଟେ ଡେଡ୍ ବଡି ବାହାରିଥିଲା ଅନ୍ଆଇଡେଣ୍ଟିଫାଏଡ୍ ଫିମେଲ୍ ଡେଡ୍ ବଡିର ଆମର ବିରିଡ଼ି ପୋଲିସ୍ ଷ୍ଟେସନ୍ ଏରିଆ ବେଲୁଆକାଇ ନଦୀରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ହାତ ବାନ୍ଧିକି ଯେଉଁଟା ପ୍ୟାକ୍ କଣ୍ଡିସନ୍ ସେମିତି ବାହାରିଲା ପରେ ଗୋଟେ ପୋଲିସ୍ ତୁରନ୍ତ ଆମର ସ୍ପଟ୍ରେ ପହଞ୍ଚିଗଲେ ପହଞ୍ଚିଲା ପରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା ସେ ବିଷୟରେ ମଧୁପାଟନା ଥାନାରୁ ବି ଆସିଥିଲେ ଗୋଟେ ଫିମେଲ୍ ମ୍ୟାନ୍ ମିସିଂରେ ତାପରେ ତାଙ୍କର ଘର ଲୋକ ବି ଆସିଥିଲେ ସେ ବିଷୟରେ ଗୋଟେ ଏଫ୍ଆଇଆର୍ ଦେଇଥିଲେ ଗୋଟେ ନିଗାରିକା ପାତ୍ରା ଏମ୍ ଏମ୍ ନର୍ସିଂ ହୋମ୍ରେ ଯେଉଁଟା ରାଜେନ୍ଦ୍ର ନଗରରେ ସେ କାମ କରିଥିଲେ ତାଙ୍କର ଯେଉଁଟା ମ୍ୟାନ୍ ମିସିଂ ହେଇଥିଲା 8 ତାରିଖ ସେ ବିଷୟରେ 9 ତାରିଖ ଗୋଟେ ମଧୁପାଟନା ପୋଲିସ୍ ଷ୍ଟେସନ୍ ଏରିଆରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା ଆଉର ତାର ଡେଡ୍ ବଡି ଥିବୁ ସନ୍ଦେହ କରି ସେମାନେ ଗୋଟେ ଏଫ୍ଆଇଆର୍ ଦେଇଥିଲେ ସେ ରିପୋର୍ଟରେ 8 ତାରିଖରୁ ସେ ମିସିଂ ଅଛି ଗୋଟେ ଏଫ୍ଆଇଆର୍ ନେମ୍ ଆକ୍ୟୁଷ୍ଟ ଦେଇଥିଲେ ରାଜା ଆଲେକ୍ସ କିଶୋର ଅଞ୍ଚଲ ତା ସାଙ୍ଗରେ ଯେଉଁଟା ଝିଅର ଲଭ୍ ଅଫେୟର୍ ଥିଲା ଆଉର 8 ତାରିଖରୁ ସେ ମିସିଂ ଅଛି ସେଇ ମର୍ଡ଼ର କରିଥିବ ଏଇଟା ଗୋଟେ ଏଫ୍ଆଇଆର୍ ଦେଇଥିଲେ ସେ ବିଷୟରେ ଆମେ ତତ୍ନିତ କରିଥିଲେ ଆଉର ଅବସ୍କାଣ୍ଡିଂ ଯେଉଁଟା ଆକ୍ୟୁଷ୍ଟ ରାଜା ଆଲେକ୍ସ କିଶୋର ଅଞ୍ଚଲକୁ କାଲି ଧରିଲେ ଆଉର ତା ବିରୋଧରେ ଆମ ପାଖରେ ସବୁ ଏଭିଡ଼େନ୍ସ ଅଛି CCTV ଫୁଟେଜ୍ ଅଛି ଏମ୍ଏମ୍ ନର୍ସିଂ ହୋମ୍ରୁ ଆମେ ଆଣିଥିଲେ ଆଉର ସେ ଝିଅକୁ ସେ ଘଟଣା ଦିନରେ 8 ତାରିଖ ସନ୍ଧ୍ୟା 4:50 ପରେ 4:53 ଏକ୍ଜାକ୍ଟଲି ସେଇଟା ନେଇକି ଗଲେ ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଯେଉଁଟା ହୋଣ୍ଡା ସାଇନ୍ ମୋଟରସାଇକେଲରେ ନିଜ ଗାଡ଼ିରେ ନେଇକି ଗଲେ ଆଉର ତାର ଫ୍ରେଣ୍ଡରେ ଗୋଟେ ଘର ଅଛି ରେଣ୍ଟେଡ଼୍ ଘର ଅଛି ଚଉଲିଆଗଞ୍ଜରେ ସେଠି ନେଇକି ଗଲେ ଆଉ ପୁଣି ତାଙ୍କୁ ମର୍ଡ଼ର ହେଲା ପରେ ସେ ରାତି ତାଙ୍କର ନିଜ ମୋଟରସାଇକେଲରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ପ୍ୟାକ୍ କରି ପିଲିଅନ୍ରେ ବାନ୍ଧିଲା ସେ ଡେଡ଼ବାଡ଼ିକୁ ପରେ ନେଇକି ଆସିକି ଆମର ବିଲୁଆକାଇ ନଦୀରେ ସେଇଟା ଡିସ୍ପୋଜ୍ ଅଫ୍ କରିଥିଲେ ସେ ବିଷୟରେ 302201ରେ ଆମେ ସେଇଟା ତାଙ୍କୁ ଫରୱାର୍ଡ଼ କରିବା ସେଇଟା ଭଲ ପାଉଥିଲେ କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନ୍ସିପ୍ରେ ପାଇଁ ସେ ଇନ୍ସିଷ୍ଟ କରିଥିଲା ଆକ୍ୟୁଷ୍ଟ ଡିସିସ୍କୁ ଇନ୍ସିଷ୍ଟ କରିଥିଲା କିନ୍ତୁ ଡିସିସ୍ ନର୍ସ ପ୍ରାଇଭେଟ୍ରେ ନର୍ସିଂ ହୋମ୍ରେ କାମ କରୁଛି ବହୁତ କମ୍ ଟଙ୍କା ପାଉଛି ଆକ୍ୟୁଷ୍ଟ ବି ଏତେ ଭଲ ଚାକିରି କିଛି ନାହିଁ ସେ ଖାଲି ରହୁଥିଲା ସେ ବିଷୟରେ ତାଙ୍କୁ ଆଦିଆ ସମୟରେ ଡିସ୍ପ୍ୟୁଟ୍ ଥିଲା ଆଉ ଘଟଣା ତାରିଖରେ ସେ ନେଇକି ଗଲେ ଆକ୍ୟୁଷ୍ଟ ତାର ମୋଟିଭରେ ସେଟା ମର୍ଡ଼ର ନାହିଁ ଏଫ୍ଆଇଆର୍ ନେମ୍ଡ ଆକ୍ୟୁଷ୍ଟ ଖାଲି ରାଜା ଅଛି ସେ ବିଷୟରେ ଆମ ପାଖରେ ସବୁ ଏଭିଡ଼େନ୍ସ ଅଛି ତାର CCTV ଏଭିଡ଼େନ୍ସ ଅଛି ଆଉ ଫରେନ୍ସିକ୍ ଏଭିଡ଼େନ୍ସ ଅଛି କଲ୍ ଡିଟେଲ୍ ସବୁ ଅଛି ସେ ବିଷୟରେ ତାଙ୍କୁ ସେ ଆରେଷ୍ଟ ସେ ବି କନଫେସ୍ କରୁଛି ଏ ବିଷୟରେ ଯେଉଁଟା ଡିସିସ୍କୁ କେମିତି ମର୍ଡ଼ର କଲା କେମିତି ପ୍ୟାକିଂ କଲେ ଗନି ବ୍ୟାଗ୍ରେ କେମିତି ଯେଉଁଟା ମୋଟରସାଇକେଲ ଆଣିଲେ ସେ ବିଷୟରେ ସେ କନଫେସ୍ କରୁଛି ସେଇଟା ତାର କନଫେସନ୍ ଷ୍ଟେଟମେଣ୍ଟରେ ଲିଡ଼ିଂ ଟୁ ଡିସ୍କଭରି ଅଫ୍ ଆକ୍ଟରେ Section 27 ଏଭିଡ଼େନ୍ସ ଆକ୍ଟ ଆମେ ଏଇଟା ରେକର୍ଡ କରୁଛି ଆଜି ସେ ଫରୱାର୍ଡ଼ ହେବ ସେ ବିଷୟରେ ଆମେ ଅଲରେଡ଼ି ଯେଉଁଟା CCTV ଫୁଟେଜ୍ ଆମେ ସିଜ୍ କରୁଛୁ ଆଉ ସେ ଫୁଟେଜ୍ରେ ବି ତାର ଗାଡ଼ିରେ ଆସିଥିଲା ଆଉ ରେଡ୍ କଲର୍ ହେଲମେଟ୍ ଆଉ ୱିୟରିଂ ଆପାରେଲ୍ ଯେଉଁ ପିନ୍ଧିଥିଲେ ସେ ଟାଇମ୍ରେ ସେଇଟା ସବୁ ସିଜ୍ ହେଇଛି ଆଉ ତାର ମୋବାଇଲ୍ ବି ସିଜ୍ ହେଇଛି ଆଉ ଫରେନ୍ସିକ୍ ଏଭିଡ଼େନ୍ସ ବି ଅଛି ସେଇଟା ସବୁ ଆମେ କୋର୍ଟ ଅଫ୍ ଓଡ଼ିଶା ନାଇଁ ଏମିତି ଟାଇପ୍ର କିଛି ନାହିଁ ଆମେ କାଲି ଡିଟେଲ୍ ସବୁ ଭେରିଫାଇ କରିଥିଲେ ଏମିତି ଅଲଗା ଆଙ୍ଗେଲ୍ କିଛି ଆସୁନି ତାର ରେଣ୍ଟେଡ଼୍ ଘର ହେଇଥିଲା ରେଣ୍ଟେଡ଼୍ ଘର ହେଲା ଯେ ଚଉଲିଆଗଞ୍ଜରେ ଅଛି ଚଉଲିଆଗଞ୍ଜରେ ଯେଉଁଟା ତାର ଫ୍ରେଣ୍ଡର ଗୋଟେ ରେଣ୍ଟେଡ଼୍ ଘର ଅଛି ସେଠି ଘଟଣା ହେଇଥିଲା ପରେ ତାର ମୋଟରସାଇକେଲରେ ଯେଉଁ ପିଲିଅନ୍ରେ ଯେଉଁଟା ଗନି ବ୍ୟାଗ୍ରେ ରଖି ପ୍ୟାକ୍ କରି ସେଟା ବାନ୍ଧିଲେ ପରେ ନେଇ ଆସିକି ଯେଉଁଟା ଆମର କେନାଲ ବନ୍ଧ ରାସ୍ତା ଅଛି ସେ ରାସ୍ତାରୁ ନେଇ ଆସିକି ତାଙ୍କୁ ତାର ଗାଁ ପାଖରେ ଯେଉଁଟା ନୂଆପାରି ଗୋଟେ ଭିଲେଜ୍ ଅଛି ସେଠି ଡମ୍ପ କଲା ସେଟା ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ଯେଉଁଟା ପଠାଇଥିଲେ ଆମର FMTକୁ ପୋଷ୍ଟମର୍ଟମ୍ ରିପୋର୍ଟ ଦେଇଛନ୍ତି କନ୍କସନ୍ ଆରାଉଣ୍ଡ ଦ ନେକ୍ 3.5 ସେଣ୍ଟିମିଟର ଅଛି ସେଇଟା ଆମେ ସନ୍ଦେହ କରୁଛୁ ଏଇଟା ଥ୍ରଟ୍ଲିଂ ହେଇଥିବ ଷ୍ଟ୍ରାଙ୍ଗୁଲେସନ୍ରେ ହେଇଥିବ ଫାଇନାଲ ଯେଉଁଟା ଆମର ବିସରା ପାଇଁ ଯେଉଁ ପ୍ରେସର୍ ହେଇଛି ବିସରା ବି SFSLକୁ ପଠାଇବେ
ଫାଇନାଲ ସିଟ୍ ସବୁ ଏଭିଡେନ୍ସ ଆମେ କୋର୍ଟ ଅଫ୍ ଓଡ଼ିଶା କରିବୁ। ହଁ, ଆକ୍ୟୁଜ୍ କନଫେସ୍ କରୁଛି, ସେ ବିଷୟରେ ତାଙ୍କର ଷ୍ଟେଟମେଣ୍ଟ ନେଲେ, କାଲି ପୁରା ଡେମୋ ହେଇଥିଲା, କେମିତି ମାରିଲେ ସବୁ ହେଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ଆଉ ସବୁ ଦେଖାଇଲେ, ସ୍ପଟ୍ ବି ଆଇଡେଣ୍ଟିଫାଏ କରୁଛି, ଆଉ ସବୁ କୋର୍ଟର ପ୍ରଡ୍ୟୁସ୍। ହଁ, ସବୁ ଏକୁଟିଆ କରୁଛି, ସେ ନିଜେ କନଫେସ୍ କରୁଛି, ସେ ଡେମୋ ବି କରିଥିଲେ। ବହୁତ ଦିନ ପାଣିରେ ପଡ଼ିଥିଲା, ସେଇଟା ବହୁତ ମ୍ୟାଗଟ୍ସ ଖାଇଥିଲେ, ସେଇଟା ଡିକମ୍ପୋଜ୍ ହେଇଥିଲା। ଏଇଠି ଜଗତସିଂହପୁର ଆମେ ଚେଷ୍ଟା କଲେ, ସେଠି ହେଇପାରିନି, ସେଥିପାଇଁ ଏଫ୍ଏମ୍ ଟିକୁ ପଠାଇଥିଲେ, ଟିମ୍ ଅଫ୍ ଡକ୍ଟର୍ସ କରିଥିଲେ, ସେମାନେ ରିପୋର୍ଟ ଦେଇଛନ୍ତି। ସିଜର ଆମର CCTV ଫୁଟେଜ୍ ଆସିଛି, ଆଉ ଫରେନ୍ସିକ୍ ଏଭିଡେନ୍ସ ଯେଉଁଟା ଅଛି, ମାନେ ଆମ ପାଖରେ ଅଛି, ଫୁଟେଜ୍ ଅଛି, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ନାଇଁ, ଏକ୍ଜାକ୍ଟ ଆମେ ଏକ୍ଜାକ୍ଟ ଯାହା କହିପାରିବିନି, ବଟ୍ କିନ୍ତୁ ଅଛି, ଘର ପାଖରେ ଗୋଟେ ଜାଗାରେ ଥିଲା, ସେଇଟା ଆମେ ସିଜ୍ କରୁଛି, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ସେ 8-9 ଯେଉଁଟା ବର୍ଷା ବହୁତ ହେଇଥିଲା, ଏଇଟା ସେ କୁଟି ଡିସ୍ପୋଜ୍ କରିଥିଲା, ସେଠିରୁ ଟିକେ 1 କିଲୋମିଟର ଡିଷ୍ଟାନ୍ସରେ ପାଇଲେ। ସେ ତାର ଫ୍ରେଣ୍ଡକୁ ବି ସେ ବିଷୟରେ କନଫେସ୍ କରୁଛି, କିନ୍ତୁ ତାର ସବୁ କଲ୍ ରେକର୍ଡ଼ ସବୁ ଆମେ ପାଇଲେ, ଆଉ ସେଇଟା କେତେବେଳେ ଯେଉଁଟା ମ୍ୟାନ୍ ମିସିଂ ରିପୋର୍ଟ ଯେଉଁଟା ହେଇଛି, ମଧୁପାଟନା ଥାନାରେ ହେଇଛି, ସେ ଜାଣିଲେ ପରେ ସେ ଡିଷ୍ଟର୍ବ ହେଇକି ରହିଥିଲା ଏଇଠି ଘର ପରେ, ସେ ଆବସ୍କଣ୍ଡିଂ କରିଥିଲା। 8 ଘଟଣା ହେଇଛି, ସେଇଟା ନର୍ସ କାମ କରିଥିଲେ, ଡିସିଜ୍ ତାଙ୍କର ଟଙ୍କା ବହୁତ କମ୍, 3,500-4,000 ଇତ୍ୟାଦି ପାଇଥିଲା, ଆଉ କିନ୍ତୁ ଆକ୍ୟୁଷ୍ଟ କିଛି ପରମାନେଣ୍ଟ ଜବ୍ ନାହିଁ, ସେ ବିଷୟରେ ବହୁତ ଡିସ୍କସନ୍ ହେଇଥିଲା, ଆଉ ଆକ୍ୟୁଷ୍ଟର ବି ଗୋଟେ ଘର ଏବେ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି, ଆଉ ସେଥିପାଇଁ ସେ ରିଲାକ୍ଟେଣ୍ଟ ଥିଲା ସେ, କିନ୍ତୁ ଆକ୍ୟୁଷ୍ଟ ସେଇଟା ବାରମ୍ବାର ଯେଉଁଟା ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଇଥିଲେ, ସେ ବିଷୟରେ ବହୁତ ଥର ତାର ଡିସ୍ପ୍ୟୁଟ୍ ଥିଲା। ଏଇଟା ଓଭରାଲ୍ ଏଭିଡେନ୍ସ ଅଛି ଆମେ ପାଖରେ, ଗୋଟେ ନର୍ସିଂ ହୋମ୍ର କିଏ ସାଙ୍ଗେ କାମ କରିଥିଲେ, ତାର କୋଲିଗ୍ସର ରିପୋର୍ଟ ଏଭିଡେନ୍ସ ଅଛି, ସେଇଟା ବି ଆମେ ସାକ୍ଷୀ। ସେଇଟା ଆଉ ବି ଆମେ ଫର୍ଦର ଏନକ୍ୱାରି କରୁଛୁ, ତାଙ୍କର ଘର ଲୋକ ବି ଏନକ୍ୱାରି କରିବାକୁ ପଡ଼ିବ, ଡିଟେଲ ଆସିଲା ପରେ ଆମେ ଇଏ କରିବୁ। ସେଇଟା ଫୋନରେ ସେ କ'ଣ କଥାବାର୍ତ୍ତା କଲେ ଆମେ ସେଇଟା ପ୍ରିପ୍ଲାନ୍ କରିଥିଲା। 8 ଯେଉଁଟା 12:30 PM ତାଙ୍କର ଫ୍ରେଣ୍ଡରୁ ଫୋନ୍ କରି ଯେଉଁଟା ଚାବି ଆଣିଲେ ଘରର, ତାପରେ ସେ ଗଲା ଯେଉଁଟା ଏମ୍ଏମ୍ ନର୍ସିଂ ହୋମ୍ ଆରାଉଣ୍ଡ 4:50, ସେଠି ଯାଇକି ତାଙ୍କୁ ଝିଅକୁ ନେଇକି ଗଲା। ପ୍ରିପ୍ଲାନ୍ ଅଛି କହୁଥିଲେ ନା, ତାଙ୍କୁ ନେଇକି ଗଲେ ହେଲା, ସେଠି ଘଟଣା ହେଇଛି। ହଁ, ଏଇଟା କାରଣ ଥିବ ପ୍ରିପ୍ଲାନ୍ ଥିଲା ତାଙ୍କୁ ନେଇକି ଯିବା ପାଇଁ, ସେ ଘରକୁ ନେଇକି ଯାଇଥିଲା, ସେଠି କ'ଣ ଘଟଣା ହେଲା ସେଇଟା ଆମେ ବି ଭେରିଫାଏ କରୁଛୁ, ସେଇଟା ପାଖେ ଘରର ବି ଲୋକ ଆଉ ଏ ବିଷୟରେ ଆହୁରି କହିପାରୁନାହାନ୍ତି। ଉଦ୍ଧାର ହେଲା, ରସିରେ ବନ୍ଧା ହେଇଥିଲା, ଅଖା ଥିଲା, ତେଣୁ ସେ ତାକୁ କୋଉଠୁ ଆଗରୁ ଏଠି ଯୋଗାଡ଼ କରି ରଖିଥିଲା, ଚୌଲିଆଗଞ୍ଜରେ ତାର ରେଣ୍ଟେଡ୍ ହାଉସ୍ ଅଛି, ଗୋଟେ ସୁନୀଲ ସାହୁ ଗୋଟେ ଅଛି, ତାର ଫ୍ରେଣ୍ଡ ଅଛି, ତାଙ୍କର ଘର ହେଇଛି, ଘଟଣା ହେଇଛି, ଘଟଣା ହେଇଥିବ 7 ପରେ ହେଇଛି, 7-8 ଭିତରେ ସନ୍ଧ୍ୟା ହେଇଛି, ରାତି ହେଇଛି। କଟକରେ ସୁନୀଲ ସାହୁ ତାର ଫ୍ରେଣ୍ଡ, ଏଇଠି ତାର ଗାଁ ଅଛି କେଣ୍ଡାଲ, ସେ ଆସିଥିଲେ ଏଠି ଗାଁକୁ ଆସିଥିଲେ, 4 ଯୋଉଟା ଆସିଥିଲେ ଏଠି ଗୋଟେ ଗାଁର ଫେଷ୍ଟିଭାଲ, ଆଉ ସୁନୀଲ ସାହୁରୁ ସେ ଚାବି ନେଇକି ଗଲା। ଆମେ ଭେରିଫାଏ କରିଥିଲେ ତାର ଫ୍ରେଣ୍ଡରୁ ଆମେ ଭେରିଫାଏ କରିଥିଲେ, ତାପରେ କୋଉଠି ଘର ଅଛି ଆମେ ଭେରିଫାଏ କରିଥିଲେ, ଆଉ ତାର କଲ୍ ଡିଟେଲ୍ ସବୁ ଭେରିଫାଏ କରିଥିଲେ, CCTV ଫୁଟେଜ୍ ସବୁ ଭେରିଫାଏ କରିଥିଲେ।
ଗିରଫ କଲା ଆମର ଯୋଉ ଖବର ପାଇଲେ କାଲି ତାଙ୍କ ଗାଁକୁ ଯିବେ ଏମିତି ଟାଇପ୍ରେ ଆମ ପାଖରେ ଖବର ଥିଲା ଆମେ ଟିମ୍କୁ ରେଡି କରି ପଠାଇଥିଲେ ବିଫୋର୍ ଦ୍ୟାଟ୍ ଆମେ ତାଙ୍କୁ ଅପ୍ରିଣ୍ଟ କଲେ ଆମେ ଅପ୍ରିଣ୍ଟ କରିଥିଲେ ସେ ବାହାର ଯାଇଥିଲା ଖବର ଥିଲା ସେ କାଲି ଫେରୁଥିଲା ଆମେ ତାଙ୍କୁ ସେଇଟା ଆବସ୍କାଣ୍ଡିଂ କରି ପଳେଇଗଲେ ଆଉ ସେଇଟା କାଲି ଫେରୁଥିଲା ଆମେ ଖବର ପାଇ ତାଙ୍କୁ ଆମେ ଇନଫର୍ମେସନ୍ ରଖିଥିଲେ ଆମେ ଟିମ୍ ବି ରଖିଥିଲେ ସେ ଗୋଟେ ରେଣ୍ଟେଡ୍ କାର୍ରେ ଆସିଥିଲା ଭୁବନେଶ୍ୱରରୁ ତାଙ୍କୁ ଏଠି ଆରେଷ୍ଟ କରିଥିଲେ ଆମର ଗୋଟେ ତାଙ୍କର ଆକ୍ୟୁଷ୍ଟ ଗାଡ଼ି ସିସ୍ ହେଇଛି ଗୋଟା ହିରୋଟା ସାଇନ୍ ମୋଟର ସାଇକେଲ ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଷ୍ଟ୍ରାଇପ୍ ଅଛି ଆଉ ଗୋଟେ ହେଲମେଟ୍ ସେ ଦିନରେ ପିନ୍ଧିଥିଲା ରେଡ୍ କଲର୍ ହେଲମେଟ୍ ଆଉ ତାଙ୍କର ୱିୟରିଂ ଆପାରେଲ୍ ସେ ଦିନରେ ପିନ୍ଧିଥିଲା ସେଇଟା ହେଇଛି ଆଉ CCTV ଫୁଟେଜ୍ ଆମ ପାଖରେ ଅଛି ଆଉ ଫରେନ୍ସିକ୍ ଏଭିଡେନ୍ସ ବି ଅଛି ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବି ପାଇଲେ ସେ ବେସିସ୍ରେ ଦାମ ଉପରେ ସାର୍ ମା କହୁଥିଲେ ଯେ ଗାଁରେ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଥିଲା ସାର୍ 13 ତାରିଖ ପର୍ଯ୍ୟନ୍ତ ବୁଲୁଥିଲା ସାର୍ କେବେ ସାର୍ ହେଲା ସେଟା 8 ତାରିଖରେ ସେ ଘଟଣା ହେଲା 9 ତାରିଖ ଯୋଉଟା ମ୍ୟାନ୍ ମିସିଂ ରିପୋର୍ଟ ହେଲା ସେଠି ମଧୁପାଟନାରେ ସେ ବିଷୟରେ ଟିକେ ଇନକ୍ୱାରି ବି ଆରମ୍ଭ ହେଲା ସେଟା ସନ୍ଦେହ କରି ସେ ଆବସ୍କାଣ୍ଡିଂ ହେଲା ଆମେ ରିମାଣ୍ଡ ପାଇଁ ପ୍ରେୟର କରିବେ ଅଛି ଆମେ ପ୍ରେୟର କରିବେ 5 ଦିନ ପାଇଁ ପ୍ରେୟର କରିବେ ପୋଷ୍ଟମର୍ଟମ୍ ରିପୋର୍ଟରେ କହୁଛନ୍ତି ଗୋଟେ କନ୍କସନ୍ ଅଛି 3.5 ସେଣ୍ଟିମିଟର ଆରାଉଣ୍ଡ ଦ ନେକ୍ ଏରିଆ ଆଉ ତାର C4 C5 ଯୋଉଟା ଭେର୍ଟିବ୍ରାଲ ଯୋଉ ବୋନ୍ ବି ଏଇଟା ଡିସ୍ଲୋକେସନ୍ ହେଇଛି ଏଇଟା ଅଛି।